ହ୍ୟାଲୋ ଭାଇମାନେ, କେସିଜି ଚ୍ୟାଲେଞ୍ଜ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ଆମ ଗଣ୍ଡାକୂଳ ଆଡ଼େ ଯାଉଛି। ସିଆଡ଼େ କାଠ ଫାଟ ଏଣୁ ତେଣୁ କ'ଣ କିଛି ଦେଖିବା। ଆଉ ଦେଖନ୍ତୁ, ଗଣ୍ଡାକୂଳ କେତେ ବଢ଼ିଆ ହେଇଛି। ସେ ଗଣ୍ଡାକୂଳ ଟିକେ ଆପଣମାନେ ବୁଲି ଆସିବେ। ଦେଖନ୍ତୁ ଗଣ୍ଡାକୂଳ କେମିତିଆ ହେଇଛି। ଦେଖ, ଇଏ ହେଉଛି ଗଣ୍ଡାକୂଳ। ଗଣ୍ଡାକୂଳର ଇଏ ହେଉଛି ଆମର ଗୋଟେ ବାରି। ଏଠି ଖାଲି ବାଉଁଶ ଗଛ, ପ୍ରବଳ ବେଗରେ ବାଉଁଶ ଗଛ ହେଇଛି। ଏଠି ବାଉଁଶ ଫାଉଁଶ କାଟି କୁଟାକି ନିଅନ୍ତି। ଆମ ଏଇ ପାଖରେ ହେଇଛି। ଏଇଟା ହେଉଛି ଗଣ୍ଡା। ଏଠି ବହୁତ ଭଲ ମାଛ ବି ରୁହନ୍ତି, କାରଣ ପାଖରେ ନଈଟା ଲାଗିଛି ନା, ସେଇଥିପାଇଁ ମାଛ ଭଲ ରୁହନ୍ତି। ଦେଖନ୍ତୁ, ଗଣ୍ଡା କୂଳଟା ପାଣିର ସୁବିଧା ଥିବାରୁ ଏରିଆ ପୁରା ଘଞ୍ଚ ଜଙ୍ଗଲ ଭଳିଆ, ଯେମିତିକି ଡିସ୍କଭର ଚ୍ୟାନେଲ୍ ସେଇଭଳିଆ ପୁରା ଲାଗିବ। ଦେଖନ୍ତୁ, ଗଣ୍ଡା କୂଳଟା ଏତେ ବଢ଼ିଆ ଲାଗିବ, ଯାହାକି ଦେଖିବା ପାଇଁ ଆପଣଙ୍କୁ ସମ୍ପୂର୍ଣ୍ଣ ଟାଇମ୍ ପାସ୍ ହେବ। ଆଉ ଦେଖନ୍ତୁ, ଏଇଠି ମୁଁ ଏକୁଟିଆ ଆସିନି, ଆମ ସାଙ୍ଗରେ ଆମ ପୁଅ ବି ମଧ୍ୟ ଆସିଛି। ଦେଖ, ଇଏ ହେଉଛି ଆମ ପୁଅ। ଆମ ପୁଅ ଆସିଛି, ସେ ମୋ ସାଙ୍ଗରେ ଆସିଛି। ସେ ଟିକେ ଗଣ୍ଡାକୂଳ ବୁଲିବ। ଆମେ ତ ପ୍ରାୟ ସବୁବେଳେ ପ୍ଲାଣ୍ଟ ଯାଉଁ, ତାପରେ ଘରେ ନିଜ ଧନ୍ଦାରେ ନିଜେ ବ୍ୟସ୍ତ। କେତେବେଳେ ଫାଙ୍କା ମିଳିଲା ଯେ ତୁ ଇଆଡ଼େ ବୁଲି ଆସିବୁ? ଆମେ ବର୍ତ୍ତମାନ ଗଣ୍ଡା କୂଳ ଆଡ଼କୁ ଯିବା। ବର୍ତ୍ତମାନ ଗଣ୍ଡା କୂଳ ଆଡ଼କୁ ଯିବା, ଦେଖିବା ଗଣ୍ଡା। ଦେଖନ୍ତୁ ଆଜ୍ଞା, ବାଟ ରାସ୍ତା କେମିତିଆ ହେଇଛି। ଟିକେ ଅବାଗିଆ ରାସ୍ତା। ଏ ରାସ୍ତା ଟିକେ କାଦୁଅ ବି ମଧ୍ୟ ଆଗରୁ ହେଇଥିଲା, ଏବେ ୟାକୁ ଶୁଖିଗଲାଣି। ଆମେ ବର୍ତ୍ତମାନ ଏଇ ବାଟେ ହିଁ ଯିବା। ପ୍ୟାଣ୍ଟର ଦେଖନ୍ତୁ, ଗୋଡ଼ ମୁଁ ଟେକି ଦେଇଛି, ପ୍ୟାଣ୍ଟ ଟେକି ଦେଇଛି, କାରଣ ଗଣ୍ଡାରେ ପାଣି ଟିକେ ଅଧିକ। ଆଜ୍ଞା ଦେଖନ୍ତୁ, ର ର, ଦେଖନ୍ତୁ ମାଛମାନେ କେମିତି ହେଉଛନ୍ତି। ଆଜ୍ଞା ଦେଖନ୍ତୁ, ଗଣ୍ଡାରେ କେତେ ପରିମାଣରେ ମାଛ ଏମିତି ମାରି ହେଉଛନ୍ତି, କିନ୍ତୁ ଉପରକୁ ଉଠୁନାହାନ୍ତି, ସେଇଥିପାଇଁ ଦୁଶୁନାହାନ୍ତି। ଆମେ ଦେଖିବା। ଦେଖନ୍ତୁ, ଆମେ ସବୁ ଯାଉଛୁ, ସେମାନେ ସବୁ ପଳାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଗଣ୍ଡାର କୂଳ। କୂଳରେ ଦେଖନ୍ତୁ କେତେ ଗଛ ସବୁ ହେଇଛି, ଏତେ ବଡ଼ ବଡ଼ ସବୁ ଗଛ ଅଛି। ଆଜ୍ଞା ଦେଖନ୍ତୁ, ଏସବୁ ଗଣ୍ଡା କୂଳ। ଗଣ୍ଡାର ଚାରିକର ଆଙ୍କ ପ୍ରବଳ ଗଛ। ଆମେ ସେଇ କର ଏଇ ଯେଉଁ ଖାଲଟା, ଏଇଟା ଯେଉଁଟା ଦେଉଛି, ଏଇଠି ବହୁତ ପାଣି। ଏତେ ପାଣି ଯେ ମଣିଷ ବୁଡ଼ିଯିବ, ଯାହାକି ଗୋଡ଼ ହାତ ପାଇବନି। ଆଉ ବର୍ତ୍ତମାନ ଆମେ ଏଇ ବାଟେ ଯେଉଁ ଯାଉଛନ୍ତି, ଏଇ ବାଟେ ସେଇ ଯେଉଁ ବାଟଟା ଏଇଟା ଦୁଶୁଛି, ସେଟା ଆଜ୍ଞା ବହୁତ କାଦୁଅ ହେଇଯାଇଛି, ସେ ବାଟେ ଯାଇ ହେବନି। ତେଣୁକରି ଆମେମାନେ ବର୍ତ୍ତମାନ ଏଇ ବାଟେ ଯିବା। ଯାହାକି ଦେଖନ୍ତୁ, ପୁରା ଗୋଟେ ଗଛ, ଗଛର ଚେର, ଏଇ ଚେର ସାହାଯ୍ୟରେ ଆମେମାନେ ଚଢ଼ି ଚଢ଼ି ଯିବା। ଇଏ ବହୁତ ମାନେ ପାହାଡ଼ ଭଳିଆ ହେଇଛି ଚଢ଼ିବା ପାଇଁ। ଦେଖନ୍ତୁ, ହଁ, ଆରାମରେ ଯିବା। ଦେଖନ୍ତୁ ଇଏ କେମିତି ହେଇଛି। ବହୁତ କଷ୍ଟରେ ଇଆଡ଼କୁ ଆସିବାକୁ ପଡ଼ୁଛି। ଇଆଡ଼େ ଆସିବା କଥା ହିଁ ନୁହେଁ, କିନ୍ତୁ ତଥାପି ମୁଁ ଚାହୁଁଛି ମୋ ଦର୍ଶକମାନେ ସବୁଆଡ଼େ ବୁଲି ବୁଲାକି ଦେଖନ୍ତୁ। ଦେଖନ୍ତୁ, ଆମ ପୁଅ କେମିତି ଆସୁଛି। ଦେଖନ୍ତୁ, ପୁରା ପାହାଡ଼ ପର୍ବତ ଭଳିଆ ହେଇଛି, ଆସିଲା। ବର୍ତ୍ତମାନ ଯିବା ଏଇ ଘଞ୍ଚ ଜଙ୍ଗଲ ଏରିଆକୁ। ଏଠି ଆମର ପ୍ରବଳ ଗଛ। ଏ ଗଛ ବୁଛରେ ବି ମଧ୍ୟ ଆମର କିଛି ଲୋକ କାଠ ସଂଗ୍ରହ କରନ୍ତି। ଏ କାଠ ସଂଗ୍ରହ କରିକି ଏଠି ଆମର ଜାଳେଣୀ ହୁଏ। ଦେଖନ୍ତୁ, ଇଏ ହେଉଛି ଆମ ଗଣ୍ଡାକୂଳର ଘଞ୍ଚ ଜଙ୍ଗଲ। ଏଇ ଜଙ୍ଗଲରେ ବୁଲିବା। ବର୍ତ୍ତମାନ ମୁଁ ଆସିଛି, ଦେଖୁଛି ଶୁଖିଲା କାଠ କେଉଁଠି ଅଛି। ଏ ଗଛ ତ ଦେଖୁଛନ୍ତି, ପ୍ରାୟ ଶୁଖିଲା କାଠ ଏତେ ଦୁଶୁ ନାହିଁ। ବର୍ତ୍ତମାନ ଏତେ ଖରା ଦିନ ହେଇନି ନା, ଶୁଖିଲା କାଠ ଏତେ ହେଇନି। ଆଉ ବର୍ତ୍ତମାନ ଏଇ ବାଟେ ହିଁ ଯିବା। ଦେଖନ୍ତୁ, ଏଇ ଯେଉଁ କଣ୍ଟା କଣ୍ଟା ଗଛ ଗୁଡ଼ା ସବୁ ହେଇଛି, ଏଗୁଡ଼ା ସବୁ କଣ୍ଟା, ପ୍ରବଳ କଣ୍ଟା। ଏଗୁଡ଼ାକରେ ଖାଲି ପାଦରେ ଚାଲି ହେବନି, ବିନା ଚପଲରେ ଯାଇ ହେବନି। ଆଉ ବର୍ତ୍ତମାନ ଯିବାକୁ ଦେଖନ୍ତୁ, ବାଟର ଏତେ ସୁବିଧା ନାହିଁ। ଆମେ ଏଇ ବାଟେ ହିଁ ଯିବା। ଦେଖନ୍ତୁ, ଇଏ ଗୋଟେ ପ୍ରକାରର ଗଛ, ମାନେ ଫୁଲ ଗଛ, ବଣୁଆର। ଏ କି ଗଛ ଅବଶ୍ୟ ମୋତେ ଜଣା ନାହିଁ, ଆଉ କିନ୍ତୁ ଏ ଗଛ ଫୁଲ ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ ଆଜ୍ଞା। ଏ ଫୁଲ ଗଛ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆ ଭିତର ବାଟେ ଦେଇକି ଆମେ ଯାଉଛୁ। ଦେଖନ୍ତୁ, ଇଏ ହେଉଛି ଗୋଟେ ପଡ଼ିଆ। ଆଗରୁ ଯାହା ଧାନ ବିଲ ହେଉଥିଲା, ଏବେ ଆଉ ଧାନ ଫାନ ହେଉନି। ଇଏ ହେଉଛି ବି ସେଇ ପଡ଼ିଆ, ବିରାଟ ବଡ଼ ପଡ଼ିଆ, ଗଣ୍ଡାକୂଳର ପଡ଼ିଆ ଇଏ। ଆଉ କହିବ ଲାଇକ୍, ମୁଁ କହିବି। ବର୍ତ୍ତମାନ ଆମେ ବୁଲିବା। ସବସ୍କ୍ରାଇବ୍ କରିବେ। ଗଣ୍ଡାକୂଳ, କେବଳ ଗଣ୍ଡାକୂଳ ହିଁ ବୁଲିବା, ଯେଉଁଠିକି ଭଲ ମାଛ ଆସେ, ବହୁତ ବଢ଼ିଆ ମାଛ ପଡ଼େ ବର୍ଷକରେ ଥରେ ଏଠି। ଦେଖନ୍ତୁ, କ'ଣ ଗୋଟେ ପକ୍ଷୀଟେ ଉଡ଼ିଗଲା ହେଇ। କେଉଁ ଜାଗାରେ କେତେ ପକ୍ଷୀ ଏଠି ବସା କରିଛନ୍ତି ତା ଠିକ୍ ଠିକଣା ନାହିଁ। ଦେଖନ୍ତୁ ଆଜ୍ଞା, ଇଏ ପୁରା ଡିସ୍କଭର ଚ୍ୟାନେଲ୍ ଭଳିଆ ପୁରା ଦିଶୁଛି। ଦେଖନ୍ତୁ, ଘଞ୍ଚ ଜଙ୍ଗଲ, ଆର ସିନେରୀ ବହୁତ ବଢ଼ିଆ ଅଛି। ଏତେ ବଢ଼ିଆ ଅଛି ଆ ସିନେରୀ ଯେ ଆପଣମାନଙ୍କୁ କହିବି ମଧ୍ୟ ପାରିବିନି, କିନ୍ତୁ ବୁଲିବା ଭାରି କଷ୍ଟକର। ମାଛ ମାନଙ୍କର ଏକ ନମ୍ବର ଜାଗା। ଆଉ ଏଠି ବିରାଟ ବଡ଼ ଘଞ୍ଚ ଜଙ୍ଗଲ ଭଳିଆ ହେଇଛି, ମାଛ ଭଲ ଅଛି। ହଁ। ବୁଲିବା ପାଇଁ। ଏଇଠି ଭାଇମାନେ ଦେଖନ୍ତୁ, ଏଇଠି କିଛି ଶୁଖିଲା କାଠ ଅଛି, ଯାହାକୁ ନେଇକି ଜାଳିବା। ଜାଳେଣୀ କାଠ କିଛି ସର୍ଟ ଥିବାରୁ ମୋତେ ବର୍ତ୍ତମାନ ଏଇ ଶୁଖିଲା କାଠକୁ କିଛି ନେବାକୁ ପଡ଼ିବ। ଦେଖନ୍ତୁ, ଏସବୁ ଡାଳ ଲୋକ ହାଣିକି ୟାକୁ ସବୁ ରଖିଛନ୍ତି। ମୁଁ ତ କଟୁରୀ ଟାଙ୍ଗି ଆଣିନି। ୟାକୁ ନେଇଗଲେ ଆମ ଘରେ କିଛି ଜାଳ ହେବ। ଦେଖନ୍ତୁ, ଏଇସବୁ ଝାଟି ଗୁଡ଼ାକ ପଡ଼ିଛି, ହାଣିକି ସବୁ ନେଇଯାଇଛନ୍ତି। ଏଇଗୁଡ଼ାକ ସବୁ ପଡ଼ିଛି, ଏଇଗୁଡ଼ାକ ହିଁ ନେବା। କେଉଁଠି କାଠ ଅଛି? ଏ ତ ବିରାଟ ବଡ଼ ଜଙ୍ଗଲ ଭଳିଆ ହେଇଛି, ଯାହା ଭିତରେ କି ପଶିବାକୁ ବର୍ତ୍ତମାନ ଡର ମାରୁଛି। ଦେଖନ୍ତୁ ଆଜ୍ଞା, କେମିତି ହେଇଛି ପୁରା ଜଙ୍ଗଲ ଭଳିଆ। ମୁଁ ବର୍ତ୍ତମାନ ଆ ଭିତରେ ପଶିମି, ପଶିକି ଶୁଖିଲା କାଠ କେଉଁଠି ଅଛି ଦେଖିମି। ଶୁଖିଲା କାଠ ଦେଖିକି ଘରକୁ ନେଲେ କୋଳି କୋଳି। ବର୍ତ୍ତମାନ ଜାଳେଣୀ ହେବ। ଏଠି ବି ମଧ୍ୟ ଭଲ ଭଲ କୋଳି ଗଛ ହେଇଛି, ଯାହାକୁ କି ଖାଇଲେ ଭଲ ମିଠା ଏବଂ ମଧୁର ଲାଗେ। ଦେଖନ୍ତୁ, ଇଏ ବିଭିନ୍ନ ପ୍ରକାର ଏସବୁ ଅମରି ଗଛ, ବିଭିନ୍ନ ପ୍ରକାର ଗଛ ଏଇଠି ହେଇଛି। ଏଇଠି ଭାଇମାନେ ଦେଖ, ଇଏ ହେଉଛି ଇଏ ଗୋଟେ ମାନେ ବହୁତ ବଢ଼ିଆ ଗଛ। ଆର ଫୁଲ ଫୁଟିଲେ ବହୁତ ବଢ଼ିଆ ଲାଗେ। ଏ ଅଳ୍ପ ଅଳ୍ପ ଫୁଲ ଫୁଟୁଛି, ଯଦି ବହୁତ ବେଗରେ ଫୁଲ ଫୁଟିବ ଏ ଇଏଟା ଏତେ ବଢ଼ିଆ ଲାଗିବ ସିନେରୀ କରିବା ପାଇଁ, ମାନେ ବହୁତ ବଢ଼ିଆ ଲାଗିବ। ଦେଖ, ଆମେ ବର୍ତ୍ତମାନ ଭିତରେ ପ୍ରବେଶ କଲୁ। ଏ ଭିତରଟା ଦେଖିବା, ଶୁଖିଲା କାଠ କେଉଁଠି ହେଇଛି। ଏଇଟା ଦେଖନ୍ତୁ ଗୋଟେ ଗଛ, ଏ ଗଛର ନାଁ ଶୁଖିଲା କାଠ ନାହିଁ। ଏଇଟା ଗୋଟେ ଗଛ। ଆର ବି ନା। ଏଥିରେ ବି ମଧ୍ୟ ଶୁଖିଲା କାଠ ନାହିଁ। ଏଇବାଟେ, ଏଇବାଟେ। ସେକରେ ଗୋଟେ ଗଛ ଦେଉଛି ନା, ତାର ବି ମଧ୍ୟ ଶୁଖିଲା କାଠ ନାହିଁ। ଏଇବାଟେ ଚାଲ, ଏଇବାଟେ। ମୁଁ ଦେଖୁଛି ଶୁଖିଲା କାଠ କେଉଁଠି ହେଇଛି। ଏଠି। ଶୁଖିଲା କାଠ କାହିଁ ଅବିକା ହେଇନି। ମୁଁ ଭାବୁଛି ବୋଧେ ବର୍ତ୍ତମାନ ଖରା ଦିନର ସମୟ ଆସିନାହିଁ। ଭାଇ ଦେଖନ୍ତୁ, କେତେ ଏ ରାସ୍ତା କେମିତିଆ ହେଇଛି। ଏଇ ଯେଉଁ ରାସ୍ତାରେ ବର୍ତ୍ତମାନ ଆମକୁ ଯିବାକୁ ପଡ଼ିବ ଭିତରକୁ, ପୁରା ଘଞ୍ଚ ଜଙ୍ଗଲ ଭଳିଆ ହେଇଛି। ଭିତରକୁ ଯାଇକି ସାପ ଫାପ ଏଣୁ ତେଣୁ ବିଭିନ୍ନ ପ୍ରକାର ଜୀବଜନ୍ତୁ ଏଠି ବି ମଧ୍ୟ ଅଛନ୍ତି। ଆଉ ଆମକୁ ତା ଭିତରେ ପ୍ରବେଶ କରିକି କାଠ ଦେଖିବାକୁ ପଡ଼ିବ। ଦେଖ ଭାଇମାନେ, କେମିତି ଆ ଭିତରେ ଆମେ ପ୍ରବେଶ କରୁଛୁ, ପ୍ରବେଶ କରିକି କାଠ ବି ମଧ୍ୟ ଦେଖୁଛୁ। ଦେଖନ୍ତୁ, ଏ ଗଛକୁ ଆଡ଼େଇକି ଆମକୁ ଯିବାକୁ ପଡ଼ୁଛି। ଦେଖନ୍ତୁ, ଏ ବାଟ କେମିତି ହେଇଛି। ଦେଖନ୍ତୁ ଆଜ୍ଞା, ଇଏ ହେଉଛି କୋଳି ଗଛ। କୋଳି ଗଛରେ ବଢ଼ିଆ କୋଳି ହେଇଛି। ଏ ହେଉଛି ଗୋଟେ କଣ୍ଟା ଗଛ ତା ଉପରେ। ଇଏ ଗୋଟେ କଣ୍ଟା ଗଛ, ଇଏ ହେଉଛି ଗୋଟେ ଗଛ। ବିଭିନ୍ନ ପ୍ରକାର ଗଛ ଆପଣମାନେ ଦେଖନ୍ତୁ। ସିଏ ଗୋଟେ କୋଳି ଗଛ। ଦେଖନ୍ତୁ, ଏଠି ତ ମୁଁ ରାସ୍ତା ପାଉନାହିଁ, କେଉଁଆଡ଼େ ଯିମି? ସେଇବାଟେ, ସେଇବାଟେ। କେଉଁଆଡ଼େ ଶୁଖିଲା କାଠ ଖୋଜିମି? ଦେଖନ୍ତୁ, ଏ ରାସ୍ତାଟା, ଏ ରାସ୍ତା ବି ମଧ୍ୟ ଦେଖନ୍ତୁ କେମିତିଆ ହେଇଛି। ଏ ରାସ୍ତାରେ ଯିବା ପାଇଁ ବି ମଧ୍ୟ ଡର ମାଡ଼ିବ, ତଥାପି ଆମକୁ ଯିବାକୁ ପଡ଼ିବ। କାଠ ନାହିଁ ମାନେ କ'ଣ କରିବା? କେମିତି କ'ଣ କରିକି କାଠ ଦୁଇ ଖଣ୍ଡ ନ ଆଣିଲେ ଆମେମାନେ ଜାଳିବା କେମିତି? ହଁ, ଏଇଠି ମୁଁ ଦୁଇ ଖଣ୍ଡ କାଠ ପାଇଲି ଆଜ୍ଞା। ଦେଖନ୍ତୁ, ଏଇଠି ଝାଟି ଦୁଇ ଖଣ୍ଡ ପଡ଼ିଛି, କିଏ ହାଣିକି ନେଇଛି। ଭଲ ବଡ଼ ଝାଟି ଦୁଇ ଖଣ୍ଡ ପଡ଼ିଛି। ଏଇ ଝାଟି ଦୁଇ ଖଣ୍ଡ ନେଲେ ଅବିକା କିଛି ଦିନ ଆମେ ଜାଳିପାରିବା। ବାସ୍, ଆମର ଆଗରୁ ଦେଖିଥିଲେ ଖଣ୍ଡେ କାଠ, ଇଏ ଖଣ୍ଡେ ଝାଟି ଅଛି। ଆମର ଜାଳେଣୀ ପାଇଁ ଇଏ ଯେତିକି ହେଇଯିବା କଥା ସେତିକି ହେଇଗଲା। ଆଉ ଆଗକୁ ଯିବା କିଛି ଦରକାର ନାହିଁ। ଦାଦା, ହେଇ। ତଥାପି ଭାଇ, ଦାଦା, ହେଇରା ହେଇ। ଯଦି ହେଇ ଗଛ, ହେଇ ଗଛ, ସେଇଟା, ସେଇଟା, ସେଇଟା। ଯଦି ଏଇ ଦେଖନ୍ତୁ, ଇଏ ଗୋଟେ ଗଛ ଲତା ଭଳିଆ ମାଡ଼ିଛି। ମସ୍ତ। ତଥାପି ଭାଇ, ଯଦି ଆମେମାନେ ଯିବୁ ବି, ଦେଖନ୍ତୁ ଏକ ଏରିଆ କେମିତିଆ ହେଇଛି। ଦେଖନ୍ତୁ, ଏ ରାସ୍ତା କେମିତିଆ ହେଇଛି। ଇଏ ହେଉଛି ରାସ୍ତା, ଯିବା ଆସିବା ରାସ୍ତା। ଏ ରାସ୍ତାରେ ମାନେ ଦେଖନ୍ତୁ, ଏକର କେତେ ଗଛ ଦେଖନ୍ତୁ। ଦେଖନ୍ତୁ, ଏକର ବି ମଧ୍ୟ କେତେ ଗଛ। ଆ ଭିତରେ ସାପ, ବିଭିନ୍ନ ପ୍ରକାର ଜୀବଜନ୍ତୁ, ଯିବା ପାଇଁ ଭାରି ଜୋରେ ଡର ମାଡ଼ିବ। ତଥାପି ଆ ଭିତରେ ଯିବାକୁ ହିଁ ପଡ଼ୁଛି। ଭାଇମାନେ, ଦେଖନ୍ତୁ ୟା ଭିତରେ କ'ଣ ହେଇଛି। ଏଇ ଯେଉଁ ଗଛ ବୃଛର ଦେଖନ୍ତୁ, ଇଏ ଗୋଟେ ବାଟ। ଇଏ ବାଟଟା ହେଉଛି ଭିତରକୁ ଯିବା ପାଇଁ ଇଏ ବାଟ। ଦେଖନ୍ତୁ ଭାଇମାନେ, ଆ ଭିତରେ ନିଜ ଦେହରେ କେତେ ଲାଗିଗଲାଣି ଏଇଗୁଡ଼ାକ। ମୋ ଦେହ। ଏଇଗୁଡ଼ାକ ଯେଉଁ ଲାଗିଗଲାଣି ଏଇଗୁଡ଼ାକ, ଏଇ ଯେଉଁ ଗଛ ବୃଛର, ଛୋଟ ଛୋଟ ଗଛ ବୃଛର କିଛି କିଛି ଫଳ, ଇଏ ପ୍ୟାଣ୍ଟ ସାର୍ଟ ଚାରିଆଡ଼େ ଲାଗିଗଲାଣି। ଆକୁ ତ ଛଡ଼େଇବାକୁ ପଡ଼ିବ। ହଁ, ଏଠି ବି ଖଣ୍ଡେ ଶୁଖିଲା ଝାଟି ଅଛି, ଯେଉଁ ଝାଟିକୁ ନେଇକି ବି ମଧ୍ୟ ଆମେ ଜାଳିପାରିବା। ଆଉ ଏବେ ଆଉ କ'ଣ କରିବା? ଆମର ଯେତିକି ଦରକାର ସେତିକି ଝାଟି ଆମର ସଂଗ୍ରହ ହେଇଯାଇଛି। ଆଉ ଗୋଟେ ହେଡ୍। ଆଉ ବର୍ତ୍ତମାନ ଭିତରକୁ ଯିବା ନେଇ, ବୁଲିବା ନେଇ। ଏଇ ଗୋଟେ, ଗୋଟେ କଥା, ଏଇ ଗୋଟେ। ଆଉ ଗୋଟେ କଥା। ଭାଇମାନେ, ଏଇ ବାଟେ ଦେଖନ୍ତୁ, ଏଇ ବାଟେ ଗୋଟେ ରାସ୍ତା ଅଛି। ଏଇ ବାଟେ ବର୍ତ୍ତମାନ ଆମେ ବାହାରକୁ ବାହାରି ଯିବୁ। ହଁ, ଦେଖନ୍ତୁ, ଏ ଗଛ ବୃଛରେ କେମିତି ଯିବାକୁ ପଡ଼ୁଛି। ଏଇ ଭାଇ ଦେଖନ୍ତୁ, କେମିତିଆ ଲାଗିଯାଉଛି ଦେହ ହାତରେ। ଆଉ କ'ଣ କରିବା? ଏକରେ ବି ମଧ୍ୟ ଝାଟି ଗୋଟେ ପଡ଼ିଛି ଯେ ଏବେ ଏବେ କିଏ ହାଣିକି ନେଇଛି। ଏ ଝାଟି ବହୁତ କଞ୍ଚା ଅଛି। ଆଉ କିଛି ଦରକାର ନାହିଁ। ଆମର ଯେତିକି କାଠ ଯୋଗାଡ଼ ହେବା କଥା ହେଇଯାଇଛି। ଏକରେ ବି ମଧ୍ୟ କମେଣ୍ଟ, ସେୟାର करना। ମେଞ୍ଚେ ଝାଟି ଅଛି, ୟାକୁ ବି ମଧ୍ୟ ନେଇଯିବା।